ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି ଅଯୋଧ୍ୟାର ମହାପ୍ରଭୁ ଶ୍ରୀ ରାମଲାଲାଙ୍କର ସେଇ ଦିବ୍ୟ ଶୌଚ ମନ୍ଦିର। ମନ୍ଦିରରେ ବିଭିନ୍ନ ପ୍ରାନ୍ତରରୁ ସାଧୁସନ୍ଥମାନଙ୍କର ଆଗମନ ଘଟିଥିଲା। ସମସ୍ତେ ନୃତ୍ୟ ଗୀତରେ ନିଜକୁ ଅତି ଆନନ୍ଦ ଉତ୍ସବ ବିଭୋର ହୋଇସାରିଥିଲେ ଏବଂ ଓଡ଼ିଶାର ବିଭିନ୍ନ ମଠର ସାଧୁସନ୍ଥମାନଙ୍କର ମଧ୍ୟ ଆଗମନ ଘଟିଥିଲା, ଯାହାଦ୍ୱାରା କି ରାଧବପୁରୀ ରାଧାବଲ୍ଲଭ ମଠର ପୂଜ୍ୟ ମହନ୍ତ ମହାରାଜ ଶ୍ରୀ ରାମକୃଷ୍ଣ ଦାସଜୀ ସେ ତାଙ୍କର ଗ୍ରସ୍ତ ଅଯୋଧ୍ୟା ଗ୍ରସ୍ତ କରିଥିଲେ। ସେ ଅଯୋଧ୍ୟା ଗ୍ରସ୍ତ କରି ଏବଂ ସମସ୍ତ ପ୍ରକାର ଖେଳାଳି, ସେଲିବ୍ରିଟି ଏବଂ ବିଭିନ୍ନ ପ୍ରକାର ବୁଦ୍ଧିଜୀବୀମାନଙ୍କର ଗହଣରେ ଉପସ୍ଥିତ ହୋଇ ଭଗବାନ ରାମଲାଲାଙ୍କର ସେ ଦିବ୍ୟ ମୂର୍ତ୍ତିକୁ ଦର୍ଶନ କରିବା ସହିତ ମନ୍ଦିରକୁ ଦର୍ଶନ କରିଥିଲେ ଏବଂ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଭକ୍ତମାନେ ନୃତ୍ୟ ଗୀତ ମାଧ୍ୟମରେ ଶ୍ରବଣ କରିଥିଲେ। ଆସନ୍ତୁ ଆମେ ପୂଜ୍ୟ ମହନ୍ତ ମହାରାଜଙ୍କ ମୁଖରୁ ଶ୍ରବଣ କରିବା। ଅଯୋଧ୍ୟା ନଗରୀ ଆଜି ଉତ୍ସବ ମୁଖର। ଖାଲି ଅଯୋଧ୍ୟା ନୁହେଁ, ସମଗ୍ର ଭାରତବର୍ଷ ଆଜି ସମସ୍ତ ହିନ୍ଦୁମାନେ ଆନନ୍ଦର ସହିତ ଉତ୍ସବ ପାଳନ କରିଛନ୍ତି। ଅଯୋଧ୍ୟାରେ ରାମଲାଲାଙ୍କର ମନ୍ଦିରରେ ଆଜି ବିଗ୍ରହ ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ହୋଇଛି ଏବଂ ସେ ପ୍ରତିଷ୍ଠା କାର୍ଯ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ସ୍ୱହସ୍ତରେ ନିଜେ ସମ୍ପାଦନ କରିଛନ୍ତି। ନିଶ୍ଚିତ ଭାବରେ 500 ବର୍ଷର ଯେଉଁ, ହଜାର ହଜାର ବର୍ଷ ଯେଉଁ ଧରି ତାର ଗୋଟେ ପ୍ରତୀକ୍ଷା ଥିଲା, ତାର ଆଜି ଅନ୍ତ ଘଟିଛି ଏବଂ ସେ ଅନ୍ତ ଆଜି ଆନନ୍ଦର ସହିତ ସମସ୍ତ ହିନ୍ଦୁମାନେ ତାକୁ ଖାଲି ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ଏହାକୁ ପାଳନ କରୁଛନ୍ତି। ଆମ ହଜାର ହଜାର ସାଧୁସନ୍ଥମାନେ ସେଠାରେ ଉପସ୍ଥିତ ଥିଲେ ଏବଂ ସମସ୍ତ ମାନେ ବଲିଉଡ଼ ଜଗତ ଠାରୁ ଆରମ୍ଭ କରି ଖେଳାଳି ଏବଂ ଅନେକ ମାନେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ, ପ୍ରତିଷ୍ଠା କାର୍ଯ୍ୟକ୍ରମକୁ। ଏବଂ ଭାରତବର୍ଷର କୋଣ ଅନୁକୋଣରେ ଆଜି ଦୀପ ମାନେ ଗୋଟେ ସ୍ୱତନ୍ତ୍ର ଦୀପାବଳି ଉତ୍ସବ ପାଳନ ହେଲା ସମଗ୍ର ଭାରତବର୍ଷରେ। ପ୍ରତ୍ୟେକ ଘରେ ଘରେ ଆଜି ଦୀପ ଜଳୁଛି, ପ୍ରତି ଗାଁ ଗାଁରେ ଆଜି କୀର୍ତ୍ତନ ଚାଲିଛି ଏବଂ ସମଗ୍ର ଅଞ୍ଚଳ ଆଜି ମୁଖରିତ ହେଇଛି ହରିନାମରେ। ତେଣୁ ଭଗବାନ ରାମ ଆଜି ଅବତୀର୍ଣ୍ଣ ନେଇଛନ୍ତି ଅଯୋଧ୍ୟା ନଗରୀରେ। ତେଣୁ ଆମେ ଯାଇ ନିଜକୁ କୃତାର୍ଥ ମନୁଛୁ ଏବଂ ଭଗବାନଙ୍କର ଆଶୀର୍ବାଦ କାମନା କରୁଛୁ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଜୟକାର କରନ୍ତୁ, ଏହା ହିଁ କାମନା।